ଆମେ ସେଠି ପହଞ୍ଚିଛୁ ବ୍ରାହ୍ମଣୀ ଗାଁ, ବାଙ୍କି ନିର୍ବାଚନ ମଣ୍ଡଳୀର ଡମ୍ପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଗାଁ ଗ୍ରାମରେ। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ କୁନି ପିଲା ଦୁଇ ଜଣ ଅଛନ୍ତି ଏବଂ ତାଙ୍କ ମାଆଙ୍କ ଆଖିରେ ଯେଉଁଭଳି ଆଂସୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏବେ ଯିବା ତାଙ୍କ ପରିବାର ମଧ୍ୟ, ତାଙ୍କ ବାପା ଅଛନ୍ତି ଏବଂ ମା ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମଉସା ଆପଣ? କୁହନ୍ତୁ ମନକୁ। କଣ ଯାହା କହିବୁ ଆଉ? ଦିନେ ଖାଇଲେ ଆଉ ଦିନେ ଉପବାସ। କାମ ଦାମ ନାହିଁ କିଛି। ଆଉ କ'ଣ କହିବି? ବେଶୀ କିଛି କହିପାରୁନି। ଆପଣ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ତ ପିଲା ଦୁଇଟା ଆଉ ତା ମା, ଆମେମାନେ କିଛି ଉପକୃତ ହେବୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମଉସାଙ୍କ ପାଟିରେ କିଛି କହିବା ପାଇଁ ଆସୁନାହିଁ, କାରଣ ସେ କାନ୍ଦି ପକାଉଛନ୍ତି ଟିକେ ଟିକେ କଥାରେ। ମାଆଙ୍କ ପାଖକୁ ଯିବା। କ'ଣ କହିବେ ମା? ଆପଣଙ୍କ ପୁଅ ବହୁତ ଭଲ ଜଣେ ଡ୍ୟାନ୍ସର ଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ଶିକ୍ଷା କିଛି ଦେଉଥିଲେ। ଆଜି ତାଙ୍କର କୁନି କୁନି ପିଲା ଦୁଇ ଜଣ ବେସାହାରା ହେଇଛନ୍ତି। କ'ଣ ନିବେଦନ ରହିବ ସରକାରଙ୍କୁ? କ'ଣ କହିବି? ସିଏ ମଣିଷ ତାର ତା ପିଲାମାନଙ୍କୁ ସେ କେମିତି ମଣିଷ କରିବ? ସିଏ କାହିଁ କାହିଁ ବାଟ କେତେ ଟଙ୍କା ଇନକମ୍ କରୁଛି? ଏଇଟା ମୋ ପିଲା କେମିତି? ଏଇଟା ମିଡ଼ିଆ ମିଡ଼ିଆ ନୋଟ ଧରିକି ପଇସା ସରକାର ଯାହା ସାହାଯ୍ୟ କରିଲା ଛୁଆ। ବର୍ତ୍ତମାନ ଏ କୁନି ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ ଆପଣ? ଯେହେତୁ ଆପଣଙ୍କ ପୁଅ ଏବେ ଚାଲିଗଲେ, ତାଙ୍କର ଛୋଟ ଛୋଟ ପିଲା କେମିତି ଗଢ଼ିବେ ବୋଲି କେମିତି ଭାବିଛନ୍ତି? ଗଢ଼ିବୁ ବୋଲି ଆପଣଙ୍କ ଲୋକଙ୍କୁ ସାହାଯ୍ୟ କରିବୁ ବୋଲି ଡାକୁଛି ସେ। ଓଡ଼ିଶାବାସୀଙ୍କୁ କ'ଣ ନିବେଦନ କରିବେ? ଆଉ ଯାହା ସାହାଯ୍ୟ କରିବେ ପିଲାଙ୍କୁ, ଆଉ କ'ଣ କରିବୁ? ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଉ ବଳ ସମସ୍ତଙ୍କୁ ବୟସ ଅଛି? ଅନୁରୋଧ, ଆପଣମାନେ ମଧ୍ୟ କିଛି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆପଣ ଦେଖିପାରୁଥିବେ, ଏଇ କୁନି ପିଲା ଦୁଇ ଜଣଙ୍କୁ, ଗୋଟେ ପୁଅ ଆମର 8 ମାସ ଗୋଟେ ହେଇଛି, କିନ୍ତୁ ଆମର ଭାଇ ଚାଲିଗଲେ। ତାଙ୍କର କିଡ଼ନୀ ଯେହେତୁ ହେଇଛି, ସେ ନାହାନ୍ତି। ଯେଉଁ ମଧ୍ୟ ବହୁତ ରହିଛି ଏବଂ